ସୁନ୍ଦରଗଡ଼ ଜିଲ୍ଲା ଲହଣିପଡ଼ା ବ୍ଲକର ଖୁଣ୍ଟଗାଁ ପଞ୍ଚାୟତର ବନ୍ଧମେନା ଗ୍ରାମର ଧଳି ଛଦିଆ, ତାଙ୍କ ଜମି ପଟାରେ 50 ଡିସମିଲ ଜମି ତାଙ୍କ ନାମରେ ଅଛି ଏବଂ ସେ ଦୀର୍ଘ 40 ବର୍ଷ ହେଲାଣି ଖଜଣା ଦେଇ ଆସୁଛନ୍ତି, କିନ୍ତୁ ତାହା ସରକାରୀ କୃଷି ଫାର୍ମ ବନ୍ଧମେନା ସେହି ଜମିକୁ ଜବରଦଖଲ କରି ନେଇଛି। ଆଚ୍ଛା, ଆପଣଙ୍କର ଏଇ ଜମି ଯେନ୍ ଅଛି, ଏଇ ଜମିଟା କ'ଣ ପ୍ରୋବ୍ଲେମ ହେଇଛି ବୋଲି କହୁଛନ୍ତି? ଏ ଜମିଟା ଏଇଟା ଫାର୍ମ ବାଲା ନେଇଗଲା ପରା ଜମିଟା, ଆମର 50 ଡିସମିଲ ଜାଗା ଅଛି ସେଟା ଅଧା ଏକର, ସେ ଜମିଟା ସବୁ ଫାର୍ମ ନେଇଯାଇଛି। ଏଇଟା ଏବେ ନେଲା କି ଆଗରୁ ନେଇଥିଲା? ଆଗରୁ ନେଇଗଲା ପରା, ମୋର ବାପା ଚାଷ କରୁଥିଲା, ଆଉ ସେ ମୋର ବାପା ନଷ୍ଟ ହେଉନି କେତେ, ଆଉ ହଳ ପଟ ନାହିଁ, ମୁଁ ଚାଷ ବାଡ଼ି କରିପାରିଲିନି ବଡ଼, ସେ ଫାର୍ମ ବାଲା ନେଇକିରି ସିଆଡ଼େ କରୁଛି ଚାଷ। ଧରଣୀ ଛଦିଆଙ୍କ ପରି ଅନ୍ୟ 4 ଜଣଙ୍କ ଜମି ମୋଟ 5 ଏକର ସରକାର ଜବରଦଖଲ କରିଛନ୍ତି। ହେଲେ ଆପଣ ଫାର୍ମ ବାଲାକୁ କହିଲେ ନାହିଁ? ଯେତେ ପଟେ ନା ଆସୁଛନ୍, କହୁଛେ ଶୁଣବାର ନାହିଁ। ହେଲେ ଏଇ ଜମିର ପଟା କାହା, ତୁମ ନାଁରେ ଅଛି? ମୋର ନାଁରେ ଅଛି, ଧରଣୀ ଛଦିଆ। ଖଜଣା ବି ଦଉଛ? ହଁ, ଖଜଣା ବି। ମୁଁ ଏ ଭିଡ଼ିଓ ଦେଖୁଥିବା ସମସ୍ତ ଭିଡ଼ିଓ ଦର୍ଶକଙ୍କୁ ଅନୁରୋଧ କରୁଛି କି ନହଣିପଡ଼ା ତହସିଲଦାର ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପ୍ରଧାନ, ତାଙ୍କ ମୋବାଇଲ ନମ୍ବର 0943722288 କଲ୍ କରି ତାଙ୍କ ଉପରେ ଚାପ ସୃଷ୍ଟି କରାଯାଉ କି ଧରଣୀ ଛଦିଆଙ୍କ ସହିତ ଅନ୍ୟ ତା 4 ଜଣଙ୍କ ଜମିକୁ ଚିହ୍ନଟ କରି ତାଙ୍କ ଜମି ଫେରସ୍ତ କରାଯାଉ। ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ବନ୍ଧମେନା, ଖୁଣ୍ଟଗାଁ, ବ୍ଲକ ଲହଣିପଡ଼ା, ଜିଲ୍ଲା ସୁନ୍ଦରଗଡ଼, ଓଡ଼ିଶା, ଇଣ୍ଡିଆ ଅନହଟ ପାଇଁ।